ବାବା ବାଲୁଙ୍କେଶ୍ୱର ହେଉଛନ୍ତି ପାତାଳ ଫିଟା ଠାକୁର। ତାଙ୍କର ଅପାର ଅପାର ମହିମା, ଯିଏ ଜାଣିଛି ତାକୁ ଆଉ କହିବାକୁ ପଡ଼ିବନି। କାହିଁକି ନା ସେ କହନ୍ତିନି, ଭକ୍ତିରେ ଠାକୁର ବନ୍ଧା। ଭକ୍ତ ଅଛି ଯଦି ଭଗବାନ ଅଛନ୍ତି। ଭକ୍ତ ଆଉ ଭଗବାନ ଭିତରେ ଭକ୍ତ ସଦାବେଳେ ଭଗବାନଙ୍କ ପାଖକୁ ଧାଇଁ ଆସିଥାଏ ନିଜର ଦୁଃଖ କହିବା ପାଇଁ। ଆଉ ସେ ଭକ୍ତର ଦୁଃଖ ଶୁଣି ଭଗବାନ ବି ସେ ଭକ୍ତର ଦୁଃଖ ଦୂର କରନ୍ତି। ଆଜି ମୁଁ ଏତିକି କହୁଛି, ଦିନେ ମୋର ଗୋଟେ ସାଙ୍ଗ ବହୁତ ଦୂରରୁ ଆସିଥିଲା ଏଠିକି। ଆମେ 2 ଜଣ ଆସିଲୁ। 2 ଜଣ ଆସିବା ଭିତରେ ଯେତେବେଳେ ସେଠି ସେ କହିଲେ, "ଭାଇନା, ଆଉ ଏଠି ଭୋଗ ମିଳିବନି ଠାକୁରଙ୍କର।" ମୁଁ କହିଲି, "ଆରେ, ବେଳ ତ ଆସିକି 3:30, 4ଟା ହେଲାଣି, ଆଉ ଏତେବେଳକୁ କ'ଣ ମିଳିବ?" "ନା, ନାଇଁ, ତମେ ତ କହୁଛ ବଡ଼ ଠାକୁର, ବଡ଼ ଠାକୁର, କ'ଣ ତୁମ ଠାକୁରଙ୍କର ମହିମା ନାହିଁ? ଯଦି ମହିମା ଥିବ, ଭୋଗ ନିଶ୍ଚିତ ମିଳିବ।" ମୁଁ କହିଲି, "ଆରେ, ଏମିତି କ'ଣ ପାଇଁ କହୁଛ? ନିଶ୍ଚିତ ମହିମା ଅଛି, ଭୋଗ ନିଶ୍ଚିତ ମିଳିବ।" କିନ୍ତୁ ଜଣଙ୍କର ବରାଦ ଥିଲା, ତାଙ୍କର ଅଣସୁଧିଆ ପଡ଼ିଲା ବୋଲି ଫୋନ୍ ଆସିଲା, ସେ ଲୋକ ଭୋଗ ନେଲାନି। ଆଉ ଆମକୁ ଆଣିକିରି ଭାଇନା ଆଉ ସର୍ବେଶ୍ୱର ବାବୁ କହିଲେ, "ଭାଇନା, ଭୋଗ ଅଛି, ନେବ?" ମୁଁ କହିଲି, "ହଁ, ନେବି।" ଭୋଗ ଆମେ ନେଲୁ ବହୁତ ଖୁସିରେ। 2 ଜଣ ଯାକ ଗଲୁ, ମୁଁ ଆଉ ମୋ ସାଙ୍ଗ 2 ଜଣ ଯାକ ଗଲୁ। ମୋତେ ସେ ସାଙ୍ଗ ଦେଖିକି କହିଲା, "ଭାଇନା, ଏତିକି ଭୋଗ ଆଣିଛ, ମୁଁ ତ ଏକୁଟିଆ ଖାଇଦେବି, ଆଉ ତୁମେ ମୋତେ କ'ଣ କହୁଛ ଭୋଗ ଆଣିଛି ଖାଇବ ବୋଲିକା? ଆମେ ଛଅ ସାତ ଜଣ ଅଛୁ, କେମିତି କ'ଣ କରିବା?" ମୁଁ କହିଲି, "ତମେ ସେତିକି ଆଗ ବସ, ଖାଇକି ଯିବ।" ସେତିକି ଭୋଗ ସାତ ଜଣ ପିଲା ଖାଇପାରିଲେନି। ସାତ ଜଣ ପିଲା ସେ ଭୋଗ ତକ ଏଠୁ ଖାଇପାରିଲେନି। ଲାଷ୍ଟକୁ ସମସ୍ତେ ପ୍ରସାଦ ପାଇଲେ, ଆଉ ଅବଶିଷ୍ଟ ଯାହା ବଳକା ହେଲା ନେଇକି ଗଲେ। ଏତିକି କହୁଛି, ବାବା ବାଲିଙ୍ଗେଶ୍ୱରଙ୍କର ଅପାର ଅପାର ବାବା।